ସମାଲୋଚକମାନେ ଚଳଚ୍ଚିତ୍ରରେ ଇଂରାଜୀ ପରିବର୍ତ୍ତେ ତାମିଲ ଟାଇଟଲ୍ ରଖିବା ପାଇଁ ଆହ୍ୱାନ କରିଛନ୍ତି। ତାମିଲ ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ରରେ ଇଂରାଜୀ ଟାଇଟଲ୍ ଗୁଡ଼ିକର ବଡ଼ ଟ୍ରେଣ୍ଡରୁ ଥିବା ଧାରାକୁ ଦେଖୁଛି। ରଜନୀକାନ୍ତ, ବିଜୟ ଏବଂ ଶିବା କାର୍ତ୍ତିକେୟଙ୍କ ପରି କେତେକ ଅଗ୍ରଣୀ ଅଭିନେତା ଚଳଚ୍ଚିତ୍ରରେ ଏହା ବିଶେଷ ଭାବରେ ଉଲ୍ଲେଖ କରାଯାଇପାରେ। ସମାଲୋଚକମାନେ ବର୍ତ୍ତମାନ ଅଗ୍ରଣୀ ଅଭିନେତାମାନଙ୍କ ଚଳଚ୍ଚିତ୍ର ପାଇଁ ଇଂରାଜୀ ଟାଇଟଲ୍ ବ୍ୟବହାର ପରିବର୍ତ୍ତନ ଆଣିବାକୁ ଆହ୍ୱାନ କରିଛନ୍ତି। ଶିବା କାର୍ତ୍ତିକେୟଙ୍କ ଅଭିନୀତ ଡକ୍ଟର, ଡନ୍, ପିରିନ୍ ଇଂରାଜୀ ଆଖ୍ୟା ଦିଆଯାଇଛି। ତାଙ୍କର ଭବିଷ୍ୟତରେ ଫିଲ୍ମର ଆଖ୍ୟା। ଶିବା କାର୍ତ୍ତିକେୟନ ଚଳଚ୍ଚିତ୍ର ବ୍ୟତୀତ ଇଂରାଜୀ ଟାଇଟଲ୍ ବିଜୟଙ୍କ ବିଷ୍ଟ ଏବଂ ରଜନୀକାନ୍ତଙ୍କ ଜେଲରଙ୍କୁ ଦିଆଯାଇଛି। ସେହି ପରିପ୍ରେକ୍ଷୀରେ କ୍ୟାପ୍ଟେନ୍ ମିଲର ଇଂରାଜୀ ଟାଇଟଲ୍ ମାଧେଶ୍ୱରନ ଏବଂ ଧନୁଷଙ୍କ ଅଭିନୀତ ଘୋଷଣା କରାଯାଇଛି। ସେହିଭଳି କମାଲି ନିର୍ଦ୍ଦେଶିତ ଦ୍ୱିତୀୟ ଚଳଚ୍ଚିତ୍ର ନାମ ମଧ୍ୟ ଲଭ୍ ଟୁଡେ ରଖାଯାଇଛି। ତାମିଲ ସିନେମାର ସମାଲୋଚକ ଏବଂ ଆଶାକର୍ମୀମାନେ ବର୍ତ୍ତମାନ ପରିବର୍ତ୍ତନ ପାଇଁ ଆହ୍ୱାନ କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ତାମିଲରେ ଅନେକ ମହତ ଶବ୍ଦ ଅଛି ଏବଂ ନିର୍ଦ୍ଦେଶକମାନେ ସେମାନଙ୍କର ଶିଳ୍ପର ସମୃଦ୍ଧ ସଂସ୍କୃତିର ଚିତ୍ରଣ ପାଇଁ ଟାଇଟଲ୍ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରିବା ଉଚିତ। ତାମିଲ ସିନେମାର କଳା ଏବଂ ଧଳା ଅବଧି ପରଠାରୁ ନିର୍ଦ୍ଦେଶକମାନେ କେବଳ ନିଜ ଚଳଚ୍ଚିତ୍ରରେ ତାମିଲ ଶବ୍ଦ ବ୍ୟବହାର କରିଛନ୍ତି। ସେହି ପ୍ରଥା ଧୀରେ ଧୀରେ ସମୟ ବଦଳାଇବାକୁ ଲାଗିଲା। 2000 ପରେ ଇଂରାଜୀ ଟାଇଟଲ୍ ଏବଂ ଅନ୍ୟାନ୍ୟ କଥାବାର୍ତ୍ତା ଶବ୍ଦଗୁଡ଼ିକ ବେଳେବେଳେ ଚଳଚ୍ଚିତ୍ର ଟାଇଟଲ୍ ଭାବରେ ବ୍ୟବହୃତ ହେଉଥିଲା। ଏହି ଫିଲ୍ମ ଭିତରୁ ଆପଣଙ୍କୁ କେଉଁ ଫିଲ୍ମ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ରକାଶ ପ୍ଲେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଉତ୍କଳ।